ପ୍ରଥମେ କଣ୍ଟାକ୍ଟ କଲେ ନେକ୍ସଟ ଆଉ ତାପରେ ଯେଉଁମାନେ ମ୍ୟାନେଜମେଣ୍ଟ ଡିସିସନ ସେମାନେ ସାର୍ଙ୍କ ସହିତ କିନ୍ତୁ ଟୋଟାଲ ଉପରେ ସ୍ପିୟରେଡ଼ ହେଉଛନ୍ତି ସାର୍ ଯାହା ବି ହେବ ହ୍ୱାଟ ଏଭର ଡିସିସନ କେଉଁ କମିଟି ସହିତ କେତେ କ'ଣ ସବୁ ତାଙ୍କ ନଲେଜ ଭିତରେ ଡିସିସନ ଆମେ ନେଉ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଅଛି କୋଣାର୍କ ଗଣନାଟ୍ୟର ଅଫିସ ମୁଖ୍ୟ କାର୍ଯ୍ୟାଳୟ ଯେଉଁ ଜାଗାକୁ ଆସନ୍ତି ସମସ୍ତ କର୍ମକର୍ତ୍ତା ଅଫିସକୁ ଆସନ୍ତି ଯାତ୍ରା କମିଟି ମେମ୍ବର ସେ କମିଟି ମେମ୍ବରମାନେ କିଭଳି ଆସନ୍ତି ପାର୍ଟି କିଭଳି ବୁକିଂ କରନ୍ତି କେତେ ବର୍ଷ ଆଗରୁ ବୁକିଂ କରିବାକୁ ପଡ଼େ କେତେ ଦିନ କେମିତି ହୁଏ ତା'ର ସିଷ୍ଟମ ଆଉ ପାର୍ଟିର ସବୁକିଛି ନିୟମାବଳୀ ଆମେ ଜାଣିବାକୁ ଚାହିଁବା ଓଡ଼ିଶା ବାହାରକୁ ପାର୍ଟି ଯାଉଛି କି ନାହିଁ କ'ଣ ରହିଛି ସବୁ ସିଷ୍ଟମ ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବି ଏ ଭିତରକୁ ଇଏ ହେଉଛି ଅଫିସ ଆଗରୁ ଆପଣମାନେ ବି ଦେଖିଥିଲେ କିନ୍ତୁ ବର୍ତ୍ତମାନ ଟିକେ ଦେଖିବା ଆମ ଅଫିସର ଯିଏ ଇନଚାର୍ଜ ଅଛନ୍ତି କୋଣାର୍କ ଟିମ୍ର ଯିଏ ଏଗ୍ରିମେଣ୍ଟ କରନ୍ତି ଆପଣମାନେ ଶୁଣିଥିବେ ଶରତ ପ୍ରତିହାରୀ ପ୍ରତିହାରୀ ବାବୁଙ୍କ ସହିତ ଟିକେ ମିଟ୍ କରିବା ଠିକ୍ ଅଛି ଆସନ୍ତୁ ଏକ ଭାଇରାଲ ବ୍ଲଗ୍ସ କାରଣ ମୁଁ ଅଛି ବର୍ତ୍ତମାନ ଆପଣମାନଙ୍କର ଅତିପ୍ରିୟ ନାଟ୍ୟ ଅନୁଷ୍ଠାନ ଯାତ୍ରା ଜଗତର ବାଦଶାହ କୋଣାର୍କ ଗଣନାଟ୍ୟ ଅଫିସରେ ଆଉ କୋଣାର୍କ ଗଣନାଟ୍ୟ କିପରି ବୁକ୍ କରାଯାଏ ଅଫିସର କେମିତି ରହିଛି ନିୟମାବଳୀ ଆମେ ସବୁକିଛି କଥା ହେବା ସର୍ବପ୍ରଥମେ ଆମେ ମିଟ୍ କରିବା ଆମ ଅନୁଷ୍ଠାନର ଜଣେ ଏଜୁକେଟେଡ଼ ପର୍ସନ୍ ବହୁତ ସୁନ୍ଦର ସରଳ ବ୍ୟକ୍ତି ଶରତ ପ୍ରତିହାରୀ ପ୍ରତିହାରୀ ବାବୁଙ୍କୁ ଆଜ୍ଞା ପ୍ରଣାମ ନମସ୍କାର ଜୟ ଜଗନ୍ନାଥ କେମିତି ଅଛନ୍ତି ଭଲ ତ ସର୍ବପ୍ରଥମେ ଆପଣ କେତେ ଦିନ ହେଲା ଅଛନ୍ତି କୋଣାର୍କ ଗଣନାଟ୍ୟ ସହିତ ଜଡ଼ିତ କେତେ ଦିନ ହେଲା କାମ କରୁଛନ୍ତି ହେଇଗଲାଣି ପାଖାପାଖି 15 ବର୍ଷ ସମସ୍ତେ କହନ୍ତି ଏଇ ଅନୁଷ୍ଠାନ ହଉ କିମ୍ବା ଅଫିସ୍ ହଉ ସମସ୍ତେ ଲମ୍ବା ଦିନ ଧରି କାମ କରନ୍ତି କେମିତି କ'ଣ ୟାର ରାଜ କ'ଣ ଏଇଟା ତ ସମସ୍ତେ ଜାଣିଛନ୍ତି ମାଲିକ ଜଣେ ଭଲ ଲୋକ ବ୍ୟବହାର ଭଲ ସେଇଥିପାଇଁ ଆମେ କୁଆଡ଼େ ଯାଉନୁ ଛାଡ଼ିକି ଆପଣ ଘର କେଉଁଠି ଆମ ଯାଜପୁର ରୋଡ଼ ଯାଜପୁର ରୋଡ଼ ମାନେ ପ୍ରତିଦିନ ଆପଣ ଘରୁ ଯିବା ଆସିବା କ'ଣ ଯିବା ଆସିବା ଆପଣଙ୍କ ଘରେ କିଏ କିଏ ଅଛନ୍ତି ମିସେସ୍ ଅଛନ୍ତି ଭାଇ ଅଛନ୍ତି ମା ଅଛନ୍ତି ପୁଅ ଗୋଟେ ଆପଣଙ୍କର କାମ କ'ଣ ଥାଏ ବିଶେଷ କରି ଅନୁଷ୍ଠାନ ପ୍ରତି ଯେଉଁ କୋଣାର୍କ ଗଣନାଟ୍ୟ ପ୍ରତି ଆପଣଙ୍କର ଭୂମିକା କ'ଣ ଥାଏ ନାଇଁ ଆମର ତ ଏଇଟା ହେଡ଼ ଅଫିସ୍ ଯାଜପୁର ରୋଡ଼ଟା ସବୁ ସଂସ୍ଥା ବାବୁଙ୍କର ଅନ୍ୟ ସଂସ୍ଥା ବି ଅଛି ତା ସହିତ ଯାତ୍ରା ପେଟଟା ଆମେ ଦେଖୁଛୁ ଅଫିସରେ ଆମର କେତେ ଜଣ କର୍ମଚାରୀ ଅଛନ୍ତି ଆମ ଚାରିଜଣ ଚାରିଜଣ ଆପଣ ଅଛନ୍ତି ସନ୍ତୋଷ ଅଛନ୍ତି ଅଭିଭାଇ ଅଛନ୍ତି ଆଜ୍ଞା ଅନ୍ୟ କିଏ ଅଛନ୍ତି ଆଉ ଜଣେ ବିଜୟ ବୋଲି ଜଣେ ଅଛନ୍ତି ବିଜୟକୁ ଅଛନ୍ତି ଯେତେବେଳେ କୋଣାର୍କ ଗଣନାଟ୍ୟକୁ ଫ୍ୟାନ୍ମାନେ ଦେଖିବା ପାଇଁ ଚାହାନ୍ତି ଆଗାମୀ ବର୍ଷ ପାଇଁ ଅନେକ ଦିନ ଆଗରୁ ବୁକିଂ କରନ୍ତି କ'ଣ ଥାଏ ନିୟମାବଳୀ ସେମାନେ କେତେ ଦିନ ଆଗରୁ ବୁକିଂ କରିବାକୁ ପଡ଼େ କ'ଣ ରହିଛି ତା'ର ସିଷ୍ଟମ ଆମର ତ 2024 ପାଇଁ ପ୍ରାୟ ବୁକିଂ ସରିଗଲାଣି May 16-15 ସରିଗଲାଣି ବୁକିଂ ଲୋକଙ୍କ ଭଲ ପାଇବା କୋଣାର୍କ ବ୍ରାଣ୍ଡରେ ବୁକିଂ ହେଇଯାଉଛି ସମସ୍ତେ କହନ୍ତି କୋଣାର୍କ ଗଣନାଟ୍ୟ ସମସ୍ତଙ୍କର ଅତି ପ୍ରିୟ ପ୍ରିୟ ହେବାର କାରଣ କ'ଣ ଆକ୍ଚୁଆଲି କ'ଣ ପାଇଁ ୟାର କ'ଣ ଅଛି ସମଥିଙ୍ଗ ଡିଫରେଣ୍ଟ ଦେଖନ୍ତୁ ମାଲିକ ପୁରା ଯାତ୍ରାକୁ ଗୁରୁତ୍ୱ ଦେଉଛନ୍ତି ସେ ପୁରା ବହି ଉପରେ ଜଗୁଛନ୍ତି ଆର୍ଟିଷ୍ଟ ଲାଇନ୍ ଆମର ଚେଞ୍ଜ ହେଉନି ଅନଚେଞ୍ଜ ଟିମ୍ ପୁରା ଦେଖନ୍ତୁ ସବୁ ପାର୍ଟିରେ ଚେଞ୍ଜ ହେଉଛି ଆମର କିନ୍ତୁ ପୁରା ଅନଚେଞ୍ଜ କେହି ବି ଯାଇନାହାନ୍ତି ସେ ଏବେ ପର୍ଯ୍ୟନ୍ତ ବି ମାଲିକ ଏତେ ଭଲ ପାଉଛନ୍ତି ଅନ୍ୟ ପାର୍ଟିରୁ କେଉଁଠି ଆଡ଼ଭାନ୍ସ ବି ଉଠାଉନାହାନ୍ତି ଜାଣିଛନ୍ତି ଆମ ରହିବାଟା ଫାଇନାଲ୍ ସମସ୍ତେ କହନ୍ତି ପ୍ରଯୋଜକ ହେଉଛନ୍ତି ସୁଖ ଦୁଃଖର ସାଥି କୋଣାର୍କ ଗଣନାଟ୍ୟର ଗୋଟେ ସୁନାମଧନ୍ୟ ପୃଷ୍ଠପୋଷକ ଯାଜପୁର ମାଟିର ଗର୍ବ ଆଉ ଗୌରବ ଅନ୍ୟ ପ୍ରଯୋଜକଙ୍କୁ ଭେଟିବା ଡର ଲାଗେ ନର୍ଭସନେସ୍ ବି କିନ୍ତୁ ଆମେ ଏମିତି ଫିଲ୍ ହୁଏନି କି ଭୟ ଲାଗେନି ଦେଖନ୍ତୁ ସେ ଜଣେ ଭଦ୍ରଲୋକ କମିଟି ବାଲା ଆସିଲେ ବି ତାଙ୍କୁ ମିଟ୍ କରିପାରିବେ ଅନ୍ୟ ପାର୍ଟିର ମାଲିକଙ୍କ କଥା ମୁଁ କହିପାରିବିନି ଆମ ମାଲିକକୁ ଯେକୌଣସି କମିଟି ବାଲା ଆସିଲେ ବି ମିଟ୍ କରିପାରିବେ କେତେ ଦିନ ଆଗରୁ କୋଣାର୍କକୁ ବୁକ୍ କରିବାକୁ ପଡ଼େ ଦେଖନ୍ତୁ ଆମର ବର୍ଷେ 2025 ପାଇଁ ବି ବର୍ତ୍ତମାନ ବୁକିଂ ଚାଲିଛି 24 ବୁକିଂ ପ୍ରାୟ ଅଲମୋଷ୍ଟ ସରିଗଲାଣି ମାନେ 2 ଦଶନ୍ଧି ପୂର୍ବକୁ ଆମେ ଫେରିବା ଆଉଟ୍ ଅଫ୍ ଷ୍ଟେଟ୍ ଓଡ଼ିଶା ବାହାରକୁ ପାର୍ଟି ଯାଉଥିଲା କିନ୍ତୁ ଆଜିକାଲି ଯେଉଁମାନେ ବାହାର ରହୁଛନ୍ତି ନିଜର କର୍ମମୟ କ୍ଷେତ୍ରରେ ଯେଉଁମାନେ ବିଜି ରହୁଛନ୍ତି ସେମାନେ ଚାହୁଁଛନ୍ତି କୋଣାର୍କକୁ ଦେଖିବା ପାଇଁ ଅନେକ ଦୂରରୁ କିନ୍ତୁ ପାର୍ଟି ଓଡ଼ିଶାର ବାହାରକୁ ଯାଇପାରୁନି ଦେଖନ୍ତୁ ଆମର ଏଠି June 14 ରଜପର୍ଯ୍ୟନ୍ତ ବୁକିଂ ହେଇଯାଉଛି ଆମର ବୁକିଂ ଫାଙ୍କା ରହୁନି ତାପରେ ଏତେ ବାଟ ଲଙ୍ଗ ରିସ୍କ ନେବାକୁ ମାଲିକ ପସନ୍ଦ କରୁନାହାନ୍ତି ନାଇଁ ପରମିସନ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି ନାଇଁ ପରମିସନ ନୁହେଁ ଆମର ବହୁତ ଟ୍ରାନ୍ସପୋର୍ଟିଂରେ ପଳାଇବ ସେଇ ଅନୁସାରେ ମାନେ ମିଳିବା ଦରକାର
ସେଥିପାଇଁ ମାଲିକ ଏଇ ଓଡ଼ିଶା ଭିତରେ ଆମର ବୁକିଂ ହେଇଯାଉଛି ଆଉ। ଆଗାମୀ ବର୍ଷ ପାଇଁ କ'ଣ ଯୋଜନା ରହିଛି କୋଣାର୍କ ଗଣନାଟ୍ୟର? କୋଣାର୍କ 2 କୋଟି ନାଟକ କରିବ, ଡକ୍ଟର ଦୀପକ ଜେନା ଗୁରୁ ମିଶ୍ରଙ୍କର ଗୋଟେ ଆଉ ଅରୁଣ ବାରି କ୍ରିଷ୍ଣା ସ୍ୱାଇଁ ସାର୍ଙ୍କର ଗୋଟେ। ଯେତେବେଳେ ନୂଆ ନାଟକ ପାଇଁ ଯୋଜନା ପ୍ରସ୍ତୁତ ହୁଏ ସେତେବେଳେ ଡିରେକ୍ଟର ଏବଂ ରାଇଟର ମାନେ ଅଫିସକୁ ଆସିକି ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଯାଆନ୍ତି, ସାର୍ଙ୍କ ଷ୍ଟୋରି ଶୁଣନ୍ତି, କଥା ହେଇକି ଯାଆନ୍ତି। ନା ଏହା ସିକ୍ରେଟ୍ ଥାଏ କି ପୁରା ଏକଦମ ଷ୍ଟୋରି ସେୟାର କରିଦିଅନ୍ତି? ନା ନା ଷ୍ଟୋରି ସିକ୍ରେଟ୍ ଥାଏ, ସେୟାର କଲେ ତ ଲୋକ ଜାଣିଦେବେ ନା। ମୁଁ ଜାଣିବାକୁ ଚାହିଁବି ଯେତେବେଳେ ପାର୍ଟି ପାଖାପାଖି ପଡ଼େ ଆପଣ ଅଫିସରେ ବ୍ୟସ୍ତ ଥାନ୍ତି, ବ୍ୟସ୍ତ ବହୁଳ ଭିତରେ ବି ଆପଣ ଯାତ୍ରା ଦେଖିବା ପାଇଁ ଯାଆନ୍ତି ଅନୁଷ୍ଠାନର? ନିଶ୍ଚୟ ଯାଏ। ନାଟକ ଦେଖିବା ପରେ ଆପଣ କିଛି ତର୍ଜମା କରନ୍ତି ଯେ ଷ୍ଟୋରିର କ'ଣ କିଛି କେଉଁଥିରେ କମି ରହୁଛି କିମ୍ବା ନାଟକର କୌଣସି ଦୃଶ୍ୟରେ କିଛି? ଆମେ ଆସିକି ମାଲିକଙ୍କ ସହିତ ଡିସ୍କସନ୍ କରୁ ଆଉ। ଯେତେବେଳେ ଆମେ ନାଟକ ପ୍ଲେ କରିଦିଅନ୍ତି ଫିଲ୍ଡ ଉପରେ, ନାଟକ ଆରମ୍ଭ ହୋଇସାରିବା ପରେ ଆମେ କିଛି ଭୁଲ ମାନେ ତ୍ରୁଟିର କିଛି ମାର୍ଜନ କରିବା ପାଇଁ ଆମେ କାହାକୁ କିଛି କନସଲ୍ଟ କରନ୍ତି ପୁଣି ଏଗେନ୍ ଆମର ରାଇଟର ଡିରେକ୍ଟରକୁ କିଛି ଷ୍ଟୋରିରେ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତି କି? ହଁ, ଯଦି ଷ୍ଟୋରି କିଛି ଭଲ ଲାଗିଲାନି ସାର୍ ରାଇଟର ଡାଇରେକ୍ଟର ଡାକିକି ମୋଡିଫାଏ ଟିକେ କରନ୍ତି, ମୋଡିଫାଏ କରନ୍ତି। ହଁ, ସମସ୍ତେ ପ୍ରତିବର୍ଷ ଆଶା ରଖିଥାନ୍ତି କୋଣାର୍କ ଟିମ୍ରୁ ଗୋଟିଏ କିମ୍ବା 2 ନାଟକ ହିଟ୍ ପାଇଁ। ଅନେକ କିଛି ଶିଖିବାର ମିଳିଥାଏ, ସାମାଜିକ ବାର୍ତ୍ତା ଅନୁଚିନ୍ତାରେ ଭରପୁର ଥାଏ ଏ କୋଣାର୍କ ଷ୍ଟୋରିରେ। ଅନ୍ୟ ଟିମ୍ ନାଟକ କରୁଛନ୍ତି, କୋଣାର୍କ ଶିବାନୀ ନାଟକ କରୁଛନ୍ତି, କିନ୍ତୁ ଏଇ ନାଟକର ଗୋଟେ ଦମ୍ ଥାଏ, ଦମଦାର ସଂଳାପ ଥାଏ ଆଉ ବଳିଷ୍ଠ କାହାଣୀକୁ ନେଇକି ପ୍ରେଜେଣ୍ଟ କରିବାର ଗୋଟେ ମୂଳ ଲକ୍ଷ୍ୟ ଥାଏ, ଆଉ ତାହା କେତେ ଦୂର ସକ୍ସେସ୍ ହେବ ବୋଲି ଆପଣ ଫିଲ୍ କରୁଛନ୍ତି? ସେଇଟା ଦର୍ଶକ କହିବେ ନା, କୋଣାର୍କ ପ୍ରତି ଆମ ଭଲ ପାଇବାଟା ଅଛି ବୋଲି ତ ପାର୍ଟି ଚାଲିଛି ନା। ଆଉ କିଛି କମିଟି ମେମ୍ବର ମାନେ କମ୍ପ୍ଲେନ୍ କରୁଛନ୍ତି ଯେ ପର୍ମାନେଣ୍ଟ ଯେଉଁ ଯେଉଁ ପେଣ୍ଡାଲକୁ କୋଣାର୍କ ଯାଉଛି ନିୟମିତ ସେଇ ପେଣ୍ଡାଲକୁ ହିଁ ଯାଉଛି, କିନ୍ତୁ ନୂଆ କମିଟି ପାଇପାରୁନାହାନ୍ତି। ସେଇଟା ଦେଖନ୍ତୁ, ଆମର କମିଟି ସହିତ ଭଲ ସମ୍ପର୍କ, ସେମାନେ ଆମ କିଛି ଖିଲାପ କରନ୍ତିନି, ତେଣୁ ଆମେ ତାଙ୍କୁ ଛାଡ଼ିପାରୁନାହୁଁ ନା। ଯଦି ସେମାନଙ୍କ ପରିବର୍ତ୍ତେ ଆମେ ଯଦି ଅଲ୍ଟରନେଟ୍ କରିବା, ସେମାନଙ୍କୁ ବାଦ ଦେଇକି ଅନ୍ୟ ନୂଆ କମିଟିକୁ ଚାନ୍ସ ଦେବା ଗୋଟେ ଅପରଚ୍ୟୁନିଟି, ହୁଏତ ସେମାନେ ବି ଖୁସି ହେବେ। ନିଶ୍ଚୟ ଆମେ ଆଗାମୀ ଦିନ ଚେଷ୍ଟା କରିବୁ। ଆପଣଙ୍କର ମନପସନ୍ଦର କୋଣାର୍କ ଗଣନାଟ୍ୟର ନାଟକ କ'ଣ? ନାଟକ ତ ଅନେକ ଗୁଡ଼ିଏ ଅଛି, ତନ୍ମଧ୍ୟରୁ ଯଥା ଦୈତାରୀ ପଣ୍ଡା ବାହା ହେଉଛି ନାଟକଟି ଉଚ୍ଚକୋଟୀ ରହିଥିଲା। କେଉଁ ନାଟକଟି କୋଣାର୍କର ମାଇଲ ଖୁଣ୍ଟ ସାଥିଲା? ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ସେଇ ନାଟକରେ ଅନେକ ସୋସିଆଲ ମେସେଜ ବି ଥିଲା। ଆଉ ଗୋଟେ ଥିଲା କଉଡ଼ି ଖେଳ, ଦେଖିଛନ୍ତି? ନା କଉଡ଼ି ଖେଳ ମୁଁ ଦେଖିନି, ନାଟକ ମାନେ କ୍ୟାସେଟ୍ରେ ଦେଖିଛନ୍ତି? ରିଏଲ ଦେଖିନି, ସେତେବେଳେ ମୁଁ ନଥିଲି, ଜଡ଼ିତ ନଥିଲି। ଆପଣ କୋଣାର୍କ ସହିତ କେତେ ଦିନ ହେଲା ଅଛନ୍ତି? 20 ବର୍ଷ, 15 ବର୍ଷ, 15 ବର୍ଷ। କୋଣାର୍କ ଗଣନାଟ୍ୟ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା ତ କେମିତି କ'ଣ ଆରମ୍ଭ ହୋଇଥିଲା, ସେଇ ମୋମେଣ୍ଟ କଥା କିଛି ଶୁଣିଛନ୍ତି କି? ସେଇ ସମୟ କେମିତି କ'ଣ ଥିଲା? ନା ମୁଁ ତ ଜାଣିନି, ମୁଁ 2006-07 ଅଛି ଆଉ। କୋଣାର୍କ କେତେବେଳେ ଆରମ୍ଭ ହୋଇଥିଲା, କେଉଁ ବର୍ଷ? 99 ବାତ୍ୟା ଟାଇମ୍ରେ, ମହାବାତ୍ୟା ସମୟରେ। ମହାବାତ୍ୟା ପରେ ନା ମହାବାତ୍ୟା ପୂର୍ବରୁ? ମହାବାତ୍ୟା ପୂର୍ବରୁ ରବି ସାହାଣି, ଅନେକ ମ୍ୟାନେଜମେଣ୍ଟ ବି ଥିଲେ ନା ଏଠି? ଯେଉଁ ମ୍ୟାନେଜରମାନେ ବି କାମ କରୁଛନ୍ତି, ପରିଚାଳକମାନେ, ବ୍ୟବସ୍ଥାପକ ଯେଉଁମାନେ ଅଛନ୍ତି ଆମ ଟିମ୍ର, ସେମାନେ ମଧ୍ୟ ବହୁତ ଦିନ ଧରି ମ୍ୟାନେଜମେଣ୍ଟ ସହିତ ଆପଣଙ୍କର କେତେବେଳେ କଥାବାର୍ତ୍ତା ହୁଅନ୍ତି ନା ପ୍ରତିଦିନ ଥାଏ? ଡେଲି ଡେଲି କଥାବାର୍ତ୍ତା, ଡେଲି ହିସାବପତ୍ର ଡାକନ୍ତି, ଖର୍ଚ୍ଚ ସବୁ ଜାଣିବାକୁ ପଡ଼ୁଛି ନା ଡେଲି। କେତେବେଳେ ପାର୍ଟି ଆସନ୍ତି ବୁକିଂ କରିବା ପାଇଁ, ସେତେବେଳେ ସେମାନଙ୍କର କ'ଣ ଥାଏ ସିଷ୍ଟମ୍, ମାନେ ଆଡ଼ଭାନ୍ସ କିଛି କରନ୍ତି ନା ମନେ ରିସିପ୍ଟ କ'ଣ ଥାଏ ତା'ର? ନାଇଁ, ସେମାନେ କଥା ହେଇଯାଆନ୍ତି, କଥା ହେଇକି ଆସନ୍ତି, ଆଡ଼ଭାନ୍ସ କରନ୍ତି ଆଉ ମାସେ ଆଗରୁ ଏଗ୍ରିମେଣ୍ଟ କରନ୍ତି ଆଉ। ଏଗ୍ରିମେଣ୍ଟ କରନ୍ତି, ଏଗ୍ରିମେଣ୍ଟରେ କ'ଣ କ'ଣ ରୁଲ୍ ଥାଏ? ଏଗ୍ରିମେଣ୍ଟରେ ତାଙ୍କର ବ୍ଲାଙ୍କ ଚେକ୍ ଦେବେ, ଆଧାର କାର୍ଡ଼ ଆଣିବେ, ଯେତେ ରାତିର ମାନେ ଯାତ୍ରା ଥିବ 50% ପେମେଣ୍ଟ କରିବେ ଆଉ ମାସେ ପୂର୍ବରୁ। ମାସେ ପୂର୍ବରୁ, ତାପରେ ଯେତେବେଳେ ସେମାନେ ବ୍ଲାଙ୍କ ଚେକ୍ ଦିଅନ୍ତି ତାଙ୍କର ଯାତ୍ରା ପରିସମାପ୍ତି ପରେ ସେ ବ୍ଲାଙ୍କ ଚେକ୍ ସେମାନଙ୍କୁ ରିଟର୍ନ କରାଯାଏ? ହଁ, ରିଟର୍ନ କରାଯାଏ। ଏମିତି କିଛି ଅତୀତରେ କୌଣସି ଇନ୍ସିଡେଣ୍ଟ ଘଟିଛି ଯେ ଆମ ପାର୍ଟିକୁ କିଏ କିଛି ମାନେ ବିରୋଧ କରିଛନ୍ତି କିମ୍ବା ଆମେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କୋଇନ୍ସିଡେଣ୍ଟଲି? ନାଇଁ ନାଇଁ, ସେମିତି ହେଇନି, ଦର୍ଶକ ବହୁତ ଭଲ ପାଇବା ଅଛି କୋଣାର୍କ ଟିମ୍, କୋଣାର୍କ ପ୍ରତି ବହୁତ ଭଲ ପାଇବା ଅଛି। ତଥାପି ମନପସନ୍ଦର ଯାତ୍ରା କମିଟି, ସବୁ କମିଟି ତ ଭଲ ଥାଏ, ମନପସନ୍ଦ କମିଟି କ'ଣ? ସେମିତି କହିହେବନି ଆଜ୍ଞା, ସବୁ କମିଟି ତ ଆମ ପାଇଁ ଭଲ, ଭଗବାନ ସେମାନେ କମିଟି ଭଗବାନଙ୍କ ପାଇଁ। ଏଇ ବର୍ଷର କ'ଣ କ'ଣ ନାଟକ ଦେଖିଛନ୍ତି? ଏ ବର୍ଷ ତ ଦେଖିଛି କନିଆ କାଞ୍ଚି କୋଣାର୍କରେ, ତୋ ବିନା ମୁଁ ଅଧାଗଲା, 2 ଦେଖିଛି। ଏ ନାଟକ କ'ଣ ରହିଛି ଟିକେ ଅଲଗା ସବୁ ନାଟକ ଅପେକ୍ଷା, ନାଟକର କ'ଣ କେଉଁ ସିନ୍ କିମ୍ବା କାହା ଅଭିନୟ ଆପଣଙ୍କୁ ବେଶୀ ଭଲ ଲାଗିଛି? ସେମିତି ତ ସମସ୍ତେ ଆମ ଆର୍ଟିଷ୍ଟ ଭାଇମାନେ, କାହାକୁ କହିହେବନି କାହା ଅଭିନୟ ଭଲ, କାହା ସମସ୍ତଙ୍କ ଅଭିନୟ ଭଲ। ଠିକ୍ ଅଛି, ତ ଆଗାମୀ ଯାତ୍ରା ଋତୁ ପାଇଁ ଯେଉଁମାନେ ଆମ ଅନୁଷ୍ଠାନକୁ ଭଲ ପାଉଛନ୍ତି, ଆମ କୋଣାର୍କ ଫ୍ୟାନ୍ ଫଲୋର ପ୍ରଶଂସକ ଶୁଭେଚ୍ଛୁ, ସେମାନଙ୍କୁ କ'ଣ କହିବେ? ଆପଣଙ୍କର ଏଇଭଳିଆ ଭଲ ପାଇବା ଆମ ପ୍ରତି ଥାଉ, ଆମ କଳାକାରମାନଙ୍କ ପ୍ରତି ଥାଉ, ପାର୍ଟି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପାର୍ଟି ଆହୁରି ଉନ୍ନତି ହଉ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଜି ପ୍ରତ୍ୟେକ ବାବୁ, ଯିଏକି ଆମ ଅନୁଷ୍ଠାନ କୋଣାର୍କ ଟିମ୍ର ମାଇଲଖୁଣ୍ଡ କହିଲେ ଅତ୍ୟୁକ୍ତି ହେବନି, ସେ ନିଜର ପ୍ରତିକ୍ରିୟା ରଖିଲେ କୋଣାର୍କ ଟିମ୍କୁ କ'ଣ ରହୁଛି ପ୍ରଣାଳୀ, କେମିତି କ'ଣ ରହୁଛି ସବୁ ସିଷ୍ଟମ୍ ଆପଣଙ୍କ ସମ୍ମୁଖରେ ସେୟାର୍ କଲେ, ତ ବହୁତ ବହୁତ ଧନ୍ୟବାଦ ଆଜି ସମୟ ଦେଇଛନ୍ତି ମୂଲ୍ୟବାନ ମତାମତ ପାଇଁ, ବହୁମୂଲ୍ୟ ସମୟ ପାଇଁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଖୁସି ଲାଗିଲା କାହିଁକିନା କୋଣାର୍କ ଅଫିସରେ ବର୍ତ୍ତମାନ ଯାହାକୁ ଆପଣମାନେ ଦେଖୁଛନ୍ତି କ୍ୟାମେରା ସମ୍ମୁଖରେ, ସେ ହେଉଛନ୍ତି ହାୟର ଏଜୁକେଟେଡ଼, ଏତେ ଶିକ୍ଷିତ ବ୍ୟକ୍ତି, ତଥାପି ଆମର ଅନୁଷ୍ଠାନର ଯିଏ ବର୍ତ୍ତମାନ ସର୍ବସର୍ବା ଆମ ଅନୁଷ୍ଠାନର ପୃଷ୍ଠପୋଷକ ପାଖବାବୁଙ୍କ ପାଖରେ ଅଛନ୍ତି। ଆସନ୍ତୁ କଥା ହେବା ସାର। ପ୍ରଣାମ କରିବି। ସନ୍ତୋଷ ସାର୍ ନମସ୍କାର। କେମିତି ଅଛନ୍ତି? ନାଇଁ ବହୁତ ଭଲ। ନାଇଁ କୋଣାର୍କ ଗଣନାଟ୍ୟ ପ୍ରତି ଆପଣଙ୍କର ବି ଭଲ ପାଇବା ରହିଛି, ବିଶେଷ କରି ବାବୁଙ୍କର ଟୋଟାଲ ଦାୟିତ୍ୱ ରହିଛନ୍ତି, କ'ଣ କ'ଣ ମ୍ୟାନେଜ୍ କରୁଛନ୍ତି ତା ବିଷୟରେ ଫ୍ୟାନ୍ ମାନେ ଯାତ୍ରା ଫ୍ୟାନ୍ ମାନଙ୍କୁ କହିବେ? ଏଇଠି ହେଡ଼ ଅଫିସ୍ ଆମର, ଏଇଟା ଆମେ ଓଭରଅଲ୍ ଆକାଉଣ୍ଟସ୍ ଆମେ ଯେତିକି କଣ୍ଟ୍ରୋଲ କରୁଛୁ, ଆଉ ମ୍ୟାନେଜମେଣ୍ଟ ଡିସିସନ୍ ଯେତିକି ନେବା କଥା ଆମେ ଓଭରଅଲ୍ ଆକାଉଣ୍ଟସ୍ ଆଜ୍ ୱେଲ୍ ଆଜ୍ ମ୍ୟାନେଜମେଣ୍ଟ ଓଭରଅଲ୍ ଆମେ କଣ୍ଟ୍ରୋଲ କରୁଛୁ ଏଇଠି। କେତେ ବର୍ଷ ହେଲା ଆପଣ ଅଛନ୍ତି ଅଫିସ୍ରେ? ମୋର ଏଇଟା ହେଇଗଲା ଆପଣଙ୍କର 17 ଇୟର୍ସ। ଏତେ ଦିନ ଧରି ସମସ୍ତେ ଆପଣ ଅଛନ୍ତି 17 ବର୍ଷ, ଅନ୍ୟମାନେ 20 ବର୍ଷ କିଏ 25 ବର୍ଷ, ଯେତେବେଳେ ଆସନ୍ତି କୋଣାର୍କ ଟିମ୍କୁ କମିଟି ମେମ୍ବର ବନ୍ଧୁମାନେ, କେମିତି କ'ଣ କନ୍ଭରସେସନ୍ ଥାଏ ବାବୁଙ୍କ ସହିତ, ନା କେମିତି କ'ଣ କଣ୍ଟାକ୍ଟ କେମିତି କରିକି ଆସନ୍ତି, ଆଉ କେଉଁ ସମୟରେ କ'ଣ ଆସନ୍ତି ସେ ବିଷୟରେ ଜାଣିଛନ୍ତି? ଆଜ୍ଞା, ସେଇଟା ହେଉଛି ଆମର ଡିସେଣ୍ଟ୍ରାଲାଇଜ୍ ସିଷ୍ଟମ୍। ଆକ୍ଚୁଆଲି କୋଣାର୍କ ଗଣନାଟ୍ୟର କେମିତି କ'ଣ ଡିସେଣ୍ଟ୍ରାଲାଇଜ୍, କିଏ ଆକ୍ଚୁଆଲି ଆମ ପ୍ରତି ଏରିଆକୁ ଯିଏ ଅଛନ୍ତି ଆମର ଇନଚାର୍ଜ, ଯିଏ ସେମାନେ ତାଙ୍କ ସହିତ ପ୍ରଥମେ କଣ୍ଟାକ୍ଟ କଲେ, ନେକ୍ସଟ ଆଉ ତାପରେ ଯେଉଁମାନେ ମ୍ୟାନେଜମେଣ୍ଟ ଡିସିସନ୍ ସେମାନେ ସାର୍ଙ୍କ ସହିତ, କିନ୍ତୁ ଟୋଟାଲ ଉପରେ ସ୍ପିୟରେଡ଼ ହେଉଛନ୍ତି ସାର୍। ଯାହା ବି ହେବ ହ୍ୱାଟ୍ ଏଭର୍ ଡିସିସନ୍ କେଉଁ କମିଟି ସହିତ କେତେ କ'ଣ, ସବୁ ତାଙ୍କ ନଲେଜ୍ ଭିତରେ ଡିସିସନ୍ ଆମେ ନେଉ। କୋଣାର୍କ ଆପଣ ବି ଦେଖନ୍ତୁ, କୋଣାର୍କ ଯେଉଁଟା ବହୁତ ଆକ୍ଚୁଆଲି ଦେଖନ୍ତୁ ଅଦର ପାର୍ଟି ଆଉ କୋଣାର୍କ ଭିତରେ ଡିଫରେନ୍ସ ହେଉଛି। ଆପଣ ଦେଖିବେ କୋଣାର୍କ ଆର୍ଟିଷ୍ଟ ପ୍ରାୟ ଚେଞ୍ଜ ହୁଅନ୍ତିନି, କ'ଣ ପାଇଁ ନା ସେତିକି ଗୋଟେ କେବଳ ବେନିଫିଟ୍ ମନିଟାରୀ ବେନିଫିଟ୍ସଟା ଗୋଟେ ଜଣକ ଏମ୍ପ୍ଲୟ ପାଇଁ ଆଜ୍ ୱେଲ୍ ଆଜ୍ ଫ୍ରିଞ୍ଜ ବେନିଫିଟ୍ସ, ତେଣୁ ବହୁତ ବେନିଫିଟ୍ସ। ଆଉ କହୁଛି ଆପଣ ଦେଖନ୍ତୁ ଅଧିକ ଗୋଟେ ମନେ ଆପଣ ଯୋଡ଼ି ଯିବେ, କାହାର କିଏ ସିଇଓ ଥିବେ, କିଏ ଆପଣଙ୍କର ମ୍ୟାନେଜର ଉପରେ, ଆଉ କିଏ ଓଭରଅଲ୍ ଇନଚାର୍ଜ ଥିବେ, ଆମର ସେମିତି ନୁହଁ। ଆମର ଟୋଟାଲ ଉପରେ ସାର୍ ହେଉଛନ୍ତି ଅଥରିଟି ସ୍ପିୟରେଡ଼, ତେଣୁ ହ୍ୱାଟ୍ ଏଭର୍ ଡିସିସନ୍ ଆପଣମାନଙ୍କର, ଆପଣ ବି ଦେଖନ୍ତୁ ଆମ ସହିତ ଆଙ୍କର ହିସାବରେ ଏତେ ଦିନ ରହିଲେଣି, ଆପଣ ନିଜର ଓପିନିଅନ୍ ଆପଣ ମୁଁ ଯେଉଁଟା କହୁଛି ଆମେ ରାଇଟ୍ ଅର୍ ରଙ୍ଗ ଆପଣ ଦେଖିପାରୁଥିବେ, ସେ ଡାଇରେକ୍ଟ ସାର୍ଙ୍କ ସହିତ ସବୁ କଣ୍ଟାକ୍ଟ। ତେଣୁ ଏଇ ଯେଉଁ ମିଡିଲ୍ ମ୍ୟାନ୍ ଯେଉଁ ଭିତରେ ଆପଣମାନେ ଆପଣ ସିନିୟରକୁ ରିପୋର୍ଟିଂ କଲେ, ସିଏ କ'ଣ କହିଲେ ଆପଣ ଯେଉଁ ଅନ୍ଧାର ରହିବା ସେମିତି କିଛି ନାହିଁ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କଲେ ଏବଂ ଯାହା ଡିସିସନ୍ ଆପଣ ଜାଣିଲେ ମୋର ଇଏଟା ଜିନିଷଟା ହେଉଛି। ତେଣୁ ଜବ୍ ସାଟିସ୍ଫ୍ୟାକ୍ସନ୍ ମାନେ ନୁହେଁ ଯେ ଆପଣ କେବଳ ମନିଟାରୀ ବେନିଫିଟ୍ସ, ତେଣୁ ଅଦର ବେନିଫିଟ୍ସ, ସୋ ଦ୍ୟାଟ୍ ଆମର ଦେଖନ୍ତୁ ଆର୍ଟିଷ୍ଟ ପ୍ରାୟ ଚେଞ୍ଜ ହୁଅନ୍ତି, ଏଇଟା ହେଉଛି ଗୋଟେ ବେସିକ୍ ଡିଫରେଣ୍ଟ ଆଉ ସକ୍ସେସ୍ ମାଇଣ୍ଡ। ଆଉ ଆପଣମାନେ ତ ଦେଖିପାରିଲେ ସନ୍ତୋଷ ସାର୍ଙ୍କର ପ୍ରତିକ୍ରିୟା, ଆଉ ବହୁତ ବହୁତ ଭଲ ପାଆନ୍ତି ସମସ୍ତେ ବାବୁଙ୍କୁ, ବାବୁଙ୍କର ଅବଦାନ ସମସ୍ତଙ୍କ ପ୍ରତି, ସୁଖ ଦୁଃଖରେ ଠିଆ ହୁଅନ୍ତି, ସମସ୍ତଙ୍କର ଭଲମନ୍ଦ ବୁଝାବୁଝି କରନ୍ତି, ଆଉ ବହୁତ ଖୁସି ଲାଗେ ଆଜି ଛୋଟିଆ ମତାମତ ରଖିଛନ୍ତି, ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ୱିଶ୍ ୟୁ ଅଲ୍ ଦ ଭେରି ବେଷ୍ଟ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଟୁଙ୍ଗୁରୁ ଫାଇନାଲି ପଳେଇ ଆସି, ଇଏ କାହିଁକି ଅଫିସ୍ ଆସିଛି ତ ମୁଁ ତାର କାରଣ ଜାଣିନି, ଆମେ ତାକୁ ଟିକେ ପଚାରିବା, ଅଫିସ୍ କାହିଁକି ଆସିଛୁ? ଟାଟା କରିଦେ, ଟାଟା ଆଉ ଜୟ ଜଗନ୍ନାଥ, ହାତଟାକୁ ଉପରୁ ଜୟ ଜଗନ୍ନାଥ। ଟୁଙ୍ଗୁରୁ ସହିତ ଟିକେ ବୁଲିବା, ଏଇ କେତେ ମସ୍ତି କରୁଛି ଦେଖନ୍ତୁ।